ଖରା ହଉଛି ନା ବର୍ଷା ହଉଛି ତମ ଆଡେ? ନା ରେ ଜୋର ଖରା ହଉଛି ଆଜି। ହଁ ହଁ ଖରା ଜୋର ହଉଛି ନା? ନିଅ ଟିକେ କଥା ନମସ୍କାର ଅଜା। ବୁଢେ ଆଉ କଣ କରୁଛୁ? ଆଉ ଖାଉଛି ତ ଆଇ ରୋଷେଇ କରି ଦଉଛି ଖାଉଛି ବଉଛି ଆଉ କଣ କରିବି। ଆଉ ତମେ କଣ କରିବା କାମ ଆଉ କଣ କାମ କରିବା ନା କଣ? ମୁଁ ମିକ୍ସଚର କେଜି ଧାନ ଦୌଡବା ମିକ୍ସଚର କେଜି ଭିତର ତ ହଁ ହଉ ଠିକ ଅଛି ନେଇଦେବି। ଆଉ କିଛି ନାହିଁ। ହଉ ମୁଁ କାଲି ଗଲା ଭିତର କାଲି ହବ। ହଁ ହଉ ଠିକ ଅଛି। ଅଜା ଖାଲି ଭିତର ନା ଆଉ କଣ ନେବି? ହଁ ଖାଲି କାଡୁ କାଡୁ କରିବାକୁ ଆକା। ହଉ ଖାଲି ଭିତର ଆକା। ହଁ ମିଶିକିଲି ଏରା ଖାଲି କାଡୁ କାଡୁ କାଡ କାଡ କରିବାକୁ। ହଁ ଆଉ ଅଜା ତ ମିଠା ଜିନିଷ ଖାଇପାରୁଛନ୍ତି ନା ଡାଇବେଟିସ୍।